ଦେଖନ୍ତୁ ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଧନ ପାହାଡ଼ର ଦୁଇ ପାର୍ଶ୍ୱରେ ବରଗଡ଼ ଜିଲ୍ଲାର ନୃସିଂହନାଥ ଏବଂ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀ ଅବସ୍ଥିତ। ଗନ୍ଧମାର୍ଦ୍ଧନର ପ୍ରାକୃତିକ ପରିବେଶ ଭରା ଏ ଦୁଇଟି ପର୍ଯ୍ୟଟନସ୍ଥଳୀର ଯେଭଳି ବିକାଶ ହେବା କଥା ରାଜ୍ୟ ସରକାରଙ୍କ ଦ୍ୱାରା ସେଭଳି ବିକାଶ ହେଲା ନାହିଁ। ଗତକାଲି 5G ସଚିବ ଭି କାର୍ତ୍ତିକ ପାଣ୍ଡିଆନ୍, ମୁଖ୍ୟ ଶାସନ ସଚିବ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀମାନ ଅସିତ ତ୍ରିପାଠୀ ଏବଂ ଅନ୍ୟ ଅଧିକାରୀମାନେ ହେଲିକପ୍ଟର ଯୋଗେ ସିଧା ପଦ୍ମପୁରରୁ ନୃସିଂହନାଥ ଏବଂ ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଧନ ଆରପାର୍ଶ୍ୱ ହରିଶଙ୍କର ଯାଇଥିଲେ। ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବିକାଶ କାର୍ଯ୍ୟକୁ ରାଜ୍ୟ ସରକାରଙ୍କ ଦ୍ୱାରା ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। କିନ୍ତୁ ରାଜ୍ୟ ସରକାର ପ୍ରକାଶ କରିବା କଥା 11 ବର୍ଷ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନୃସିଂହନାଥ ଗସ୍ତରେ ଆସିଥିଲେ, ଆମେ ବି ସେ ସମୟରେ ଉପସ୍ଥିତ ଥିଲୁ ଏବଂ ସେ ନାଗରିକମାନଙ୍କୁ କହିକି ଯାଇଥିଲେ ଯେ ନୃସିଂହନାଥ ମନ୍ଦିରର ପର୍ଯ୍ୟଟନସ୍ଥଳୀର ପର୍ଯ୍ୟାପ୍ତ ବିକାଶ ରାଜ୍ୟ ସରକାର କରିବ। ଏବଂ ବିକାଶ ତ କୌଣସି ପ୍ରକାର ବିକାଶ ପର୍ଯ୍ୟଟନସ୍ଥଳୀର ହେଲା ନାହିଁ। ଏବଂ ଆମେ ଯେଉଁ ଦାବି କରୁଥିଲୁ ରାଜ୍ୟ ସରକାର ପାଖରେ ବାରମ୍ବାର ଯେ ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନସ୍ଥଳୀକୁ କେନ୍ଦ୍ରୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ, ସେ ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ଦେଲେ ନାହିଁ। ହଠାତ୍ 11 ବର୍ଷ ପରେ ଓଡ଼ିଶା ସରକାରର ପୁଣି ଥରେ ମନେ ପଡ଼ିଲା ନୃସିଂହନାଥ ଏବଂ ହରିଶଙ୍କର ପର୍ଯ୍ୟଟନସ୍ଥଳୀ ସ୍ୱାଗତଯୋଗ୍ୟ, ଏ ପର୍ଯ୍ୟଟନସ୍ଥଳୀର ବିକାଶ ହେବା କଥା, ନୃସିଂହନାଥରୁ ହରିଶଙ୍କର ରୂପୱେ ପର୍ଯ୍ୟାପ୍ତ ତୀର୍ଥଯାତ୍ରୀ ରହିବା ପାଇଁ ତାର ବ୍ୟବସ୍ଥା। ତା ସହ ସବୁଥିରୁ ବଡ଼ 3ଟି ପ୍ରସଙ୍ଗ ଅଛି ଯେଉଁଟା ଓଡ଼ିଶା ସରକାର ପାଖରେ ମୁଁ କହିବାକୁ ଚାହୁଁଛି ଯେ ଏଠି ଅତୀତରେ ଗୌତମ ବୁଦ୍ଧଙ୍କର ପଟ୍ଟଶିଷ୍ୟ ନାଗାର୍ଜୁନ ଗନ୍ଧମାର୍ଦ୍ଧନର ଶିଖରରେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେ ବୌଦ୍ଧ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଦେଶ ବିଦେଶରୁ ଛାତ୍ରଛାତ୍ରୀ ଏ ପାହାଡ଼କୁ ଆସୁଥିଲେ। ତାକୁ ଚିହ୍ନଟ କରିବା ଏବଂ ତା'ର ସୁରକ୍ଷା କରିବାର ବି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏଠି ଗନ୍ଧମାର୍ଦ୍ଧନ ପାହାଡ଼ରେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ କଲିକତାର ବୋଟାନିଷ୍ଟମାନଙ୍କର ରିପୋର୍ଟ ଅନୁଯାୟୀ, ତାଙ୍କ ରିପୋର୍ଟ ଆଧାରରେ 2200 ପ୍ରକାର ଦୁର୍ଲଭ ବନୌଷଧି ଗୁଲ୍ମ ମେଡ଼ିସିନାଲ ପ୍ଲାଣ୍ଟସ ନର୍ସ ଗନ୍ଧମାର୍ଦ୍ଧନରେ ଭରି ରହିଛି। ଯଦି ରାଜ୍ୟ ସରକାର ଟିକେ ଆନ୍ତରିକତା ଦେଖାନ୍ତେ ଏବଂ ଔଷଧୀୟ ପ୍ରକଳ୍ପ ଏଠି ସ୍ଥାପନ କରାନ୍ତେ ତାହେଲେ ବହୁତ ଯୁବକମାନଙ୍କର ନିଯୁକ୍ତି ସୃଷ୍ଟି ହୁଅନ୍ତା। ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଏ ପର୍ଯ୍ୟଟନସ୍ଥଳୀର ବିକାଶ ସେ ଦିଗରେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଏବଂ ଗୋଟେ ଯେଉଁ ଚର୍ଚ୍ଚାର ବିଷୟ ହେଉଛି ଯେ ଅତୀତରେ ଗନ୍ଧମାର୍ଦ୍ଧନ ପାହାଡ଼ରେ ଖଣି ଖୋଲିବା ପାଇଁ ବାଲ୍କୋ କମ୍ପାନୀକୁ ସରକାର ଅନୁମତି ଦେଇଥିଲେ, ଲୋକେ ଆନ୍ଦୋଳନ କଲେ ଏବଂ ସେ ଗନ୍ଧମାର୍ଦ୍ଧନରେ ଖଣି ପ୍ରକଳ୍ପ ବାତିଲ ହେଲା ଲୋକଙ୍କର ଆନ୍ଦୋଳନ ଏବଂ ସଂଘର୍ଷ ଏବଂ ଲଢ଼େଇ କାରଣରୁ। ରାଜ୍ୟ ସରକାର ନବୀନ ବାବୁଙ୍କର ସରକାର ଅନେକ ଥର ଚେଷ୍ଟା କରିଛି ବେଦାନ୍ତ କମ୍ପାନୀକୁ ଦେବା ପାଇଁ, ନାଲ୍କୋ କମ୍ପାନୀକୁ ଦେବା ପାଇଁ ଏବଂ ଏବେ ଶୁଣିବାକୁ ମିଳୁଛି ଯେ 5G ସଚିବଙ୍କର ଏଇ ଗସ୍ତ ବେଦାନ୍ତ କମ୍ପାନୀ ଯେ ତା'ର ମାଲିକ ଅନିଲ ଅଗ୍ରୱାଲ ଅଛନ୍ତି, ଯାହାଙ୍କର 2ଟା ଫ୍ୟାକ୍ଟ୍ରି ଲାଞ୍ଜିଗଡ଼ରେ ଅଛି, ଝାରସୁଗୁଡ଼ାରେ ଅଛି, ସେ କାରଖାନା ପାଇଁ ବକ୍ସାଇଟ୍ ଆବଶ୍ୟକତା ପଡ଼ୁଛି। ଏବଂ ଗନ୍ଧମାର୍ଦ୍ଧନ ପାହାଡ଼ରେ ଯେହେତୁ ବକ୍ସାଇଟ୍ ଅଛି, ଗନ୍ଧମାର୍ଦ୍ଧନ ପାହାଡ଼ରୁ ବକ୍ସାଇଟ୍ କିଭଳି ଉତ୍ତୋଳନ କରାଯିବ ସେ ଦିଗରେ ଗୋଟେ ଗୁପ୍ତ ଏଜେଣ୍ଡା ନେଇକରି ଏ ସରକାରୀ ଅଧିକାରୀମାନେ ଗସ୍ତ କରିଥିଲେ ଏଭଳି ବି ଚର୍ଚ୍ଚା ଚାଲିଛି। ତେଣୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଯଦି କିଛି ଗୁପ୍ତ ଏଜେଣ୍ଡା ଅଛି ଓଡ଼ିଶା ସରକାର ତାହାକୁ ପରିପ୍ରକାଶ କରନ୍ତୁ ଏବଂ ଜାଣି ରଖନ୍ତୁ କୌଣସି ହିସାବରେ କସ୍ମିନ୍ କାଲେ ଗନ୍ଧମାର୍ଦ୍ଧନ ପାହାଡ଼ରେ କୌଣସି ପ୍ରକାର ଖଣି ପ୍ରକଳ୍ପ, କୌଣସି ପ୍ରକାର କାରଖାନା ଯଦି ରାଜ୍ୟ ସରକାର ଏ ଅଞ୍ଚଳବାସୀଙ୍କ ଉପରେ ଲଦିଦେବା ପାଇଁ ଚେଷ୍ଟା କରନ୍ତି ତାହେଲେ ରାଜ୍ୟ ସରକାର କେବେ ସଫଳ ହେବେ ନାହିଁ। ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନର ବ୍ୟାପକତା ବଢ଼ିବ, ଗନ୍ଧମାର୍ଦ୍ଧନ ପାହାଡ଼କୁ ରାଜ୍ୟ ସରକାର ଛିଅନ୍ତୁ ନାହିଁ, ଖଣିର କଥା ଭୁଲି ଯାଆନ୍ତୁ, କାରଖାନାର କଥା ଭୁଲି ଯାଆନ୍ତୁ ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଲେ ଆମେ ତାକୁ ସ୍ୱାଗତ କରିବୁ।